ବାବା ଜଳେଶ୍ୱରଙ୍କ ନାମରୁ ନାମିତ ଏହି ଜଳେଶ୍ୱର କଳା ସଂସ୍କୃତି ଓ ଭାସ୍କର୍ଯ୍ୟରେ ଭରପୁର ଥିବା ଏହି ଜଳେଶ୍ୱର ସହର ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତବର୍ତ୍ତୀ ହୋଇଥିବାରୁ ଏହାକୁ ଗେଟ୍ ଅଫ୍ ଓଡ଼ିଶା ବୋଲି କୁହାଯାଏ। ଜଳେଶ୍ୱର ବାଲେଶ୍ୱର ଲୋକସଭା ଅଧୀନରେ ଥିବା ଗୁରୁତ୍ୱପୂର୍ଣ୍ଣ ବିଧାନସଭା କ୍ଷେତ୍ର ଯାହାକୁ କୁହାଯାଏ ଉତ୍ତରରେ ଗେଟ୍ୱେ ଅଫ୍ ଓଡ଼ିଶା, ଅର୍ଥାତ୍ ଓଡ଼ିଶା ପଶ୍ଚିମବଙ୍ଗ ସୀମାରେ ହିଁ ଏହି ନିର୍ବାଚନ ମଣ୍ଡଳୀର ଉପସ୍ଥିତି। ନିର୍ବାଚନ ମଣ୍ଡଳୀ ଐତିହ୍ୟରେ ଭରପୁର ହୋଇ ରହିଥିବା ବେଳେ ସବୁ ସ୍ଥାନରେ ଦେଖିବାକୁ ମିଳେ କଳା ସଂସ୍କୃତିର ଛାପ। ବାବା ଜଳେଶ୍ୱରଙ୍କ ନାମ ଅନୁସାରେ ନାମିତ ହୋଇଛି ଏହି ନିର୍ବାଚନ ମଣ୍ଡଳୀର ନାମ। ଉତ୍ତର ଓଡ଼ିଶାର ଯେତେକ ନିର୍ବାଚନ ମଣ୍ଡଳ ରହିଛି ତା ମଧ୍ୟରୁ ଜଳେଶ୍ୱର ହେଉଛି ଅନ୍ୟତମ। ଓଡ଼ିଶାର ସୀମାନ୍ତବର୍ତ୍ତୀ ନିର୍ବାଚନ ମଣ୍ଡଳ ଏଇଟା। ଏ ନିର୍ବାଚନ ମଣ୍ଡଳୀର ଲୋକମାନଙ୍କର ମୁଖ୍ୟ ଜୀବିକା ହେଉଛି ପେଟ ପାଟଣା ପାଇଁ ତାହା ହେଉଛି କୃଷି। ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ଯେଉଁ ଜଳେଶ୍ୱର ବ୍ଲକ ଏବଂ ବସ୍ତାପଟରେ 14 ପଞ୍ଚାୟତ ରହିଛି ଯାହାକି ବସ୍ତା ବ୍ଲକ ଅଧୀନରେ, ଜଳେଶ୍ୱରର 35 ବସ୍ତା ହେଉଛି 14, ଇଏ ହେଉଛି 50 ପଞ୍ଚାୟତ ଏବଂ ଜଳେଶ୍ୱର ମ୍ୟୁନିସିପାଲିଟିକୁ ନେଇକି ଜଳେଶ୍ୱର ନିର୍ବାଚନ ମଣ୍ଡଳୀ। କୃପା ସିନ୍ଧୁ ବଦନ କରି ଅବଲୋକନ, କେଉଁ କରମହୀନ ଜଣ କକୁସ୍ତାଭର ହୋଇ କର ଯୋଡ଼ି ଜଣାଇ ଗରୁଡ଼ ସ୍ତମ୍ଭ ସନ୍ନିଧାନ ହେ ମହାପ୍ରଭୁ, କୃପା ସରିତପତି ହୋଇ କର୍ମହୀନ ଜନର ତହିଁ କରୁଣା କଲ ନାହିଁ କିମ୍ପା ହେ ଭାବଗ୍ରାହୀ, ଏହା ମୋ ବିଚିତ୍ର ମଣଇ ହେ ମହାପ୍ରଭୁ। ଓଡ଼ିଆ ସାହିତ୍ୟର ପ୍ରଚଣ୍ଡ ପଣ୍ଡିତ, ଓଡ଼ିଆ ସାହିତ୍ୟର ପ୍ରସିଦ୍ଧ କାବ୍ୟକାର ଭକ୍ତ କବି ଦୀନକୃଷ୍ଣ ଦାସଙ୍କ ମାଟି ହେଉଛି ଛଳ ଛଳ ନୟନରେ, କଥା ମାତ୍ରେ ଚିନ୍ତା ମାତ୍ରେ ଲେଖା ମାତ୍ରେ ଯାର ଲେଖନୀରୁ ଝରଝର ହୋଇ ବହି ଯାଉଥିଲା ପ୍ରଭୁ ପ୍ରେମ ପ୍ରଭୁ କଥା। ସେହି ଦୀନକୃଷ୍ଣ ରସକଲ୍ଲୋଳ ଯିଏ ପଢ଼ିଛି ସିଏ ଜାଣିଛି ଦୀନକୃଷ୍ଣ କିଏ। ହରି ଓ ରାଧାଙ୍କ ପ୍ରେମ କାହାଣୀକୁ ନେଇ ସୃଷ୍ଟି ହୋଇଥିବା ଏହି କାଳଜୟୀ କାବ୍ୟ ବ୍ୟତୀତ ବିଭିନ୍ନ ରଚନାବଳୀ, ପୁରାଣ, ଶାସ୍ତ୍ରୀୟ ପରମ୍ପରା ଓ ନାନାଦି ଭକ୍ତିଭାବ ଭରା ଲେଖାରେ ଭରା, ତାଙ୍କରି ସ୍ମୃତିରେ ଜଳେଶ୍ୱରର ଦୀନକୃଷ୍ଣ ମହାବିଦ୍ୟାଳୟ ଓ ଦୀନକୃଷ୍ଣ ସ୍ମୃତିପୀଠ ରହିଛି ସୁବର୍ଣ୍ଣରେଖା ନଦୀ କୂଳରେ। ତେଣୁ ଜଳେଶ୍ୱର ଇତିହାସ ଯାହା କହୁଛି, ଜଳେଶ୍ୱର ଶିବଙ୍କ ନାମରେ ଜଳେଶ୍ୱର ନାଁ ସହରଟି ନାମିତ ହୋଇଛି। ଏଠି ଦୀନକୃଷ୍ଣଙ୍କର ମାଟି ରସକଲ୍ଲୋଳ ଯେଉଁ କଥା, ଦୀନକୃଷ୍ଣଙ୍କ ମାଟି ଜଳେଶ୍ୱର ସହର ସବୁବେଳେ କଳା ସଂସ୍କୃତି ପରମ୍ପରାରେ ପରିପୂର୍ଣ୍ଣ ରହିଛି। ଏଥିରେ ବହୁ କଳାକାର ଏ ମାଟିରୁ ଜନ୍ମ ନେଇଛନ୍ତି ଏବଂ ଏ ମାଟି କଳାକାର ଅଭିନୟ କୁହନ୍ତୁ, ଆପଣଙ୍କର ଚିତ୍ରକର କୁହନ୍ତୁ, ଅନ୍ୟାନ୍ୟ ଏବଂ ଓଡ଼ିଶୀ କ୍ଷେତ୍ରରେ କୁହନ୍ତୁ, ସବୁ କ୍ଷେତ୍ରରେ ଜଳେଶ୍ୱର ମାଟି କଳାରେ ଭରପୁର ଅଛି। ଇତିହାସର ଅନେକ ସ୍ମୃତିଚିହ୍ନକୁ ବି ଧାରଣ କରିଛି ଜଳେଶ୍ୱର ନିର୍ବାଚନ ମଣ୍ଡଳୀ। ରାଇବଣିଆରେ ଥିବା ବିରାଟ ରାଜାଙ୍କ ରାଇବଣିଆ ଦୁର୍ଗ ହେଉ କିମ୍ବା ଲକ୍ଷ୍ମଣନାଥରେ ଥିବା ରାୟ ମହାଶୟଙ୍କ ଗଡ଼, ଇତିହାସକୁ ଉଜ୍ଜୀବିତ କରୁଥିବା ଅନେକ ଗାଥା ବହନ କରେ ଜଳେଶ୍ୱର। ସେହିପରି ଜଳେଶ୍ୱରରେ ପାଳନ ହେଉଥିବା ଦୁର୍ଗାପୂଜା ରାଜ୍ୟର ଅନ୍ୟ ସ୍ଥାନଠାରୁ ସମ୍ପୂର୍ଣ୍ଣ ଭିନ୍ନ। ପଶ୍ଚିମବଙ୍ଗ ସୀମାନ୍ତ ହୋଇଥିବାରୁ ଏଠାକାର ସଂସ୍କୃତିରେ ବଙ୍ଗୀୟ ଛାପ ସ୍ପଷ୍ଟ ପରିଲକ୍ଷିତ ହୁଏ। ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନଙ୍କ ସମେତ ସବୁ ଧର୍ମର ଲୋକେ ଏଠାରେ ବସବାସ କରିବା ସହିତ ସମସ୍ତେ ମିଳିମିଶି ଏହାକୁ ପାଳନ କରନ୍ତି, ଯାହା ଭାଇଚାରାର ବିରାଟ ବାର୍ତ୍ତା ବହନ କରେ। ସୁବର୍ଣ୍ଣରେଖା ହେଉଛି ଜଳେଶ୍ୱରର ଲାଇଫ୍ଲାଇନ୍। ସୁବର୍ଣ୍ଣରେଖା କୂଳରେ ହିଁ ଜଳେଶ୍ୱରର ସ୍ଥିତି ଅବସ୍ଥିତି, ମୁଖ୍ୟତଃ କୃଷି ଉପରେ ନିର୍ଭରଶୀଳ ଏହି ନିର୍ବାଚନ ମଣ୍ଡଳୀର ଲୋକେ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଗୋପବନ୍ଧୁ ସାହୁ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।